ସମ୍ପତ୍ତି ଉପ ସମ୍ପତ୍ତି ଦର୍ଶକ ବନ୍ଧୁ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ମାଆକୁ ସମ୍ମାନର ଏ ହେଉଛି ଉଦାହରଣ। ଲୋକ ପ୍ରତିନିଧିଙ୍କୁ ପାଖରେ ପାଇ ନିଜ ଅଭିମାନକୁ ଜଣାଇଥିଲେ ମହିଳା, କିନ୍ତୁ ସରକାରୀ ଅଧିକାରୀ ଓ ସମସ୍ତ ଗ୍ରାମବାସୀଙ୍କ ସାମ୍ନାରେ ମହିଳାଙ୍କ 14 ପୁରୁଷ ଉଜାଳିଥିଲେ ବିଧାୟକ। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଗୋଇ ପଞ୍ଚାୟତ ବାଗୋଇ ଗାଁର ମଠ କାମର ସମୀକ୍ଷା ପାଇଁ ଆସିଥିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ମଠର ଉନ୍ନତି ପାଇଁ 5G ଅଧୀନରେ ଆସିଥିବା 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାମକୁ ମଠ କମିଟି କିମ୍ବା ସଦସ୍ୟ ମହିଳା ଗ୍ରୁପକୁ କାହିଁକି ଦିଆଯିବନି ବୋଲି ପ୍ରଶ୍ନ କରିଥିଲେ ମହିଳା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ମହିଳାଙ୍କୁ ସର୍ବସାମ୍ମୁଖ୍ୟରେ ଗାଳିଗୁଲଜ କରିବା ସହ ଚେୟାରରୁ ଉଠି ଆସୁଥିବାର ଭିଡ଼ିଓ ଏବେ ସାରା ଓଡ଼ିଶାରେ ଭାଇରାଲ ହେଉଛି। ତେବେ ଏନେଇ ସମ୍ପୃକ୍ତ ମହିଳା ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିବା ଜାଣିବାକୁ ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ମହିଳା ଜଣକ ମଧ୍ୟ ବିଜୁ ଜନତା ଦଳର ପୂର୍ବତନ ସଭାନେତ୍ରୀ ଓ ଜଣେ ସକ୍ରିୟ ସଦସ୍ୟ ବୋଲି ଜଣାପଡ଼ିଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ପାରାଦୀପ ବିଧାନସଭା ଆସନରୁ ଅନେକ ଆଶାୟୀ। ତେବେ ସାରା ରାଜ୍ୟରେ ଭାଇରାଲ ହେଉଥିବା ଏ ଘଟଣା ବିଧାୟକଙ୍କ ଉପରେ କି ପ୍ରକାର ପ୍ରଭାବ ପକାଇବ ତାକୁ ନେଇ ସବୁଠି ଚର୍ଚ୍ଚା। ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ସହ କୁଜଙ୍ଗରୁ ତୀର୍ଥ ସାରଥୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍। ସବୁବେଳେ ଖାଲି ଘଣ୍ଟ ଘୋଡ଼ା କଥାବାର୍ତ୍ତା, ସବୁବେଳେ ଖାଲି ସପୋର୍ଟ ଦିଆ କଥାବାର୍ତ୍ତା କରୁଛ, ହକ କଥା କହିଲେ ଖରାପ କାହିଁକି? ଦିନେ କିଏ ଆସିବେ ମଠକୁ? କୋଉଦିନ ମଠ 50 ଲୋକ ଅଛନ୍ତି, କୋଉଦିନ ଏମାନେ ଆସିଲେ ମଠକୁ? ଏମାନେ କାହିଁ ଆସି ମଠ ବାରି ପକେଇଲେ? ତମକୁ